1500 କୋଟି ଟପିଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସଂଗ୍ରହ ହେଉଥିବା ଦାନ ରାଶି। 27 ଦିନ ମଧ୍ୟରେ ସଂଗ୍ରହ ହୋଇଛି ଏହି ଅର୍ଥ। ଜାନୁଆରୀ 15ରେ ଆରମ୍ଭ ହୋଇଥିବା ନିଧି ସମର୍ପଣ ଅଭିଯାନ ଫେବୃଆରୀ 27 ଯାଏ ଚାଲିବ। ଦେଶର 4 ଲକ୍ଷ ଗାଁ ଏବଂ 11 କୋଟି ପରିବାର ପର୍ଯ୍ୟନ୍ତ ପହଞ୍ଚିବ ଏହି ଅଭିଯାନ। ବିଭିନ୍ନ ଧର୍ମ ମତର ଲୋକମାନେ ଅକୁଣ୍ଠ ମନରେ କରୁଛନ୍ତି ଆର୍ଥିକ ସହଯୋଗ। ଅଯୋଧ୍ୟାରେ ପ୍ରସ୍ତାବିତ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଜାନୁଆରୀ 15 ତାରିଖରେ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ନିଧି ସମର୍ପଣ ଅଭିଯାନ, ଯାହା ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବାର ଲକ୍ଷ୍ୟ ରଖାଯାଇଛି। ମାତ୍ର ଏହି ସମୟ ମଧ୍ୟରେ ରେକର୍ଡ ପରିମାଣର ନିଧି ସଂଗ୍ରହ ହୋଇଛି। ଫେବୃଆରୀ 12 ସୁଦ୍ଧା ଅର୍ଥାତ୍ ମାତ୍ର 27 ଦିନରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆକାଉଣ୍ଟକୁ 1511 କୋଟି ଟଙ୍କା ଦାନ ସୂତ୍ରରେ ଆସିଛି। ଆଗକୁ ଏହାର ପରିମାଣ ଆହୁରି ଅଧିକ ହେବ ବୋଲି ଜଣାପଡ଼ିଛି। ଧର୍ମ ମତ ନିର୍ବିଶେଷରେ ଅକୁଣ୍ଠ ମନରେ ନିଜ ସମର୍ଥ ଅନୁସାରେ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି ଦେଶର ବିଭିନ୍ନ ବର୍ଗର ନାଗରିକ। ଏ ବାବଦରେ ସବିଶେଷ ବିବରଣୀ ପ୍ରକାଶ କରିଛନ୍ତି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଦେବଗିରି। ସ୍ୱାମୀଜୀଙ୍କ ସୂଚନା ଅନୁସାରେ ଏହି ଅଭିଯାନ ଜରିଆରେ ଦେଶର 4 ଲକ୍ଷ ଗାଁ ଏବଂ 11 କୋଟି ପରିବାର ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିକୁ ନେଇ ଦୀର୍ଘ 492 ବର୍ଷର ବିବାଦ ସମାଧାନ ହେବା ପରେ ଏବେ ଦେଶର ବିଭିନ୍ନ ବର୍ଗର ଲୋକମାନେ ଉତ୍ସାହିତ ହୋଇ ଆର୍ଥିକ ସହଯୋଗ କରୁଛନ୍ତି। ଏଥିରେ ଦେଶର ପ୍ରତ୍ୟେକ ଧର୍ମ ମତର ଲୋକ ଏବଂ ଦିନ ମଜୁରିଆଙ୍କ ଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ଏବଂ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଗୃହସ୍ଥଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଦେବଗିରି। 2019ରେ ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଥିଲା। 2020 ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଭୂମି ପୂଜନ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।